ନମସ୍କାର ଦର୍ଶକ ବନ୍ଧୁ, ଆଜି ପାର୍ଟ 15ରେ ଦେଖିବା କେଉଁ କେଉଁ ଦେଶ କେଉଁ କେଉଁ ମସିହାରେ କେତୋଟି କ୍ରିକେଟ ବିଶ୍ୱକପ୍ ଜିତିଛନ୍ତି। ପ୍ରଥମ ପ୍ରଶ୍ନ, 1975 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା? ଉତ୍ତର ହେଲା ୱେଷ୍ଟଇଣ୍ଡିଜ, କିନ୍ତୁ ଆୟୋଜକ ଦେଶ ଥିଲା ଇଂଲଣ୍ଡ। ପ୍ରଥମେ ୱେଷ୍ଟଇଣ୍ଡିଜ 8 ୱିକେଟ ହରାଇ 291 ରନ୍ କରିଥିଲା, କିନ୍ତୁ ଅଷ୍ଟ୍ରେଲିଆ କେବଳ 274 ରନ୍ କରିବାକୁ ସକ୍ଷମ ହୋଇଥିଲା, ଯାହାଫଳରେ ୱେଷ୍ଟଇଣ୍ଡିଜ 17 ରନ୍ରେ ଏହି ମୁକାବିଲାକୁ ଜିତି ନେଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1979 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା? ଉତ୍ତର ହେଲା ୱେଷ୍ଟଇଣ୍ଡିଜ, କିନ୍ତୁ ଆୟୋଜକ ଦେଶ ଥିଲା ସେହି ଇଂଲଣ୍ଡ। ୱେଷ୍ଟଇଣ୍ଡିଜ ପ୍ରଥମେ ବ୍ୟାଟିଂ କରି 9 ୱିକେଟ ହରାଇ 286 ରନ୍ କରିବାକୁ ସକ୍ଷମ ହୋଇଥିଲା, କିନ୍ତୁ ଇଂଲଣ୍ଡ କେବଳ 194 ରନ୍ରେ ରହିଯାଇଥିଲା। ତେଣୁ ୱେଷ୍ଟଇଣ୍ଡିଜ 92 ରନ୍ର ଏକ ବିଶାଳ ବ୍ୟବଧାନରେ ଏହି ମ୍ୟାଚକୁ ଜିତି ନେଇଥିଲା। ପରବର୍ତ୍ତୀ ପ୍ରଶ୍ନ, 1983 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା? ଉତ୍ତର ହେଲା ଆମ ଦେଶ ଭାରତ, କିନ୍ତୁ ଆୟୋଜକ ଦେଶ ଥିଲା ସେହି ଇଂଲଣ୍ଡ। ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 183 ରନ୍ କରିବାକୁ ସକ୍ଷମ ହୋଇଥିଲା, କିନ୍ତୁ ୱେଷ୍ଟଇଣ୍ଡିଜ ତଥାପି ମଧ୍ୟ 183 ରନ୍ କରିପାରିନଥିଲା, କେବଳ 140 ରନ୍ରେ ଅଟକି ଯାଇଥିଲା। ତେଣୁ ଇଣ୍ଡିଆ 43 ରନ୍ରେ ଏହି ମ୍ୟାଚକୁ ଜିତି ନେଇଥିଲା। ପରବର୍ତ୍ତୀ ପ୍ରଶ୍ନ, 1987 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା? ଉତ୍ତର ହେଲା ଅଷ୍ଟ୍ରେଲିଆ, କିନ୍ତୁ ଭାରତ ଓ ପାକିସ୍ତାନ ଥିଲେ ଏହାର ଆୟୋଜକ ଦେଶ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 5 ୱିକେଟ ହରାଇ 253 ରନ୍ କରିବାକୁ ସକ୍ଷମ ହୋଇଥିଲା, କିନ୍ତୁ ପ୍ରତିପକ୍ଷ ଇଂଲଣ୍ଡ ଦଳ କେବଳ 246 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେଣୁ ଅଷ୍ଟ୍ରେଲିଆ 7 ୱିକେଟ ହାତରେ ଥାଇ ଏହି ମ୍ୟାଚକୁ ଜିତି ନେଇଥିଲା। ପରବର୍ତ୍ତୀ ପ୍ରଶ୍ନ, 1992 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା? ଉତ୍ତର ହେଲା ପାକିସ୍ତାନ, କିନ୍ତୁ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଥିଲେ ଆୟୋଜକ ଦେଶ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 6 ୱିକେଟ ହରାଇ 249 ରନ୍ କରିବାକୁ ସକ୍ଷମ ହୋଇଥିଲା, ଇଂଲଣ୍ଡ କେବଳ 227 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେଣୁ ପାକିସ୍ତାନ 22 ରନ୍ରେ ଏହି ମ୍ୟାଚକୁ ଜିତି ନେଇଥିଲା। ପରବର୍ତ୍ତୀ ପ୍ରଶ୍ନ, 1996 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା? ଉତ୍ତର ହେଲା ଶ୍ରୀଲଙ୍କା, କିନ୍ତୁ ଆୟୋଜକ ଦେଶ ଥିଲା ଭାରତ, ପାକିସ୍ତାନ ଏବଂ ଶ୍ରୀଲଙ୍କା। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ମାତ୍ର 241 ରନ୍ କରିବାକୁ ସକ୍ଷମ ହୋଇଥିଲା, କିନ୍ତୁ ପ୍ରତିପକ୍ଷ ଶ୍ରୀଲଙ୍କା ଦଳ ମାତ୍ର 3 ୱିକେଟ ହରାଇ 245 ରନ୍ କରିନେଇଥିଲା, ଯାହାଫଳରେ ଶ୍ରୀଲଙ୍କା ବଡ଼ ବ୍ୟବଧାନରେ 7 ୱିକେଟ ହାତରେ ରଖି ଏହି ମ୍ୟାଚକୁ ଜିତି ନେଇଥିଲା। ପରବର୍ତ୍ତୀ ପ୍ରଶ୍ନ, 1999 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା? ଉତ୍ତର ହେଲା ଅଷ୍ଟ୍ରେଲିଆ, କିନ୍ତୁ ଆୟୋଜକ ଦେଶ ଥିଲା ଇଂଲଣ୍ଡ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି କେବଳ 132 ରନ୍ କରିବାକୁ ସକ୍ଷମ ହୋଇଥିଲା, କିନ୍ତୁ ପ୍ରତିପକ୍ଷ ଅଷ୍ଟ୍ରେଲିଆ ଦଳ ଏକ ଶକ୍ତିଶାଳୀ ଦଳ ଭାବରେ 133 ରନ୍ ମାତ୍ର 2 ୱିକେଟ ବିନିମୟରେ କରିନେଇଥିଲା। ତେଣୁ ଅଷ୍ଟ୍ରେଲିଆ 8 ୱିକେଟ ହାତରେ ଥାଇ ଏହି ମ୍ୟାଚକୁ ଜିତି ନେଇଥିଲା। ପରବର୍ତ୍ତୀ ପ୍ରଶ୍ନ, 2003 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା? ଉତ୍ତର ହେଲା ଅଷ୍ଟ୍ରେଲିଆ, କିନ୍ତୁ ଏଥରକ ଆୟୋଜକ ଦେଶ ଥିଲା ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ କେନିଆ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 369 ରନ୍ କରିନେଇଥିଲା ମାତ୍ର 2 ୱିକେଟ ହରାଇ, କିନ୍ତୁ ଇଣ୍ଡିଆ 234 ରନ୍ କରିବାକୁ କେବଳ ସକ୍ଷମ ହୋଇଥିଲା। ତେଣୁ 125 ରନ୍ ବିଶାଳ ବ୍ୟବଧାନରେ ଅଷ୍ଟ୍ରେଲିଆ ଏହି ମ୍ୟାଚକୁ ଜିତି ନେଇଥିଲା। ପରବର୍ତ୍ତୀ ପ୍ରଶ୍ନ, 2007 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା? ଉତ୍ତର ହେଲା ସେହି ଅଷ୍ଟ୍ରେଲିଆ, କିନ୍ତୁ ଆୟୋଜକ ଦେଶ ଥିଲା ଏଥର ୱେଷ୍ଟଇଣ୍ଡିଜ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 281 ରନ୍ କରିବାକୁ ସକ୍ଷମ ହୋଇଥିଲା 4 ୱିକେଟ ବିନିମୟରେ, କିନ୍ତୁ ଶ୍ରୀଲଙ୍କା କେବଳ 215 ରନ୍ରେ 8 ୱିକେଟ ହରାଇ ଅଟକି ଯାଇଥିଲା। ତେଣୁ ଅଷ୍ଟ୍ରେଲିଆ 53 ରନ୍ରେ ଏହି ମ୍ୟାଚକୁ ଜିତି ନେଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2011 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା? ଉତ୍ତର ହେଲା ଆମ ଦେଶ ଭାରତ, କିନ୍ତୁ ଏଥରକ ଆୟୋଜକ ଦେଶ ଥିଲା ଭାରତ, ବାଂଲାଦେଶ, ଶ୍ରୀଲଙ୍କା। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 6 ୱିକେଟ ହରାଇ କେବଳ 274 ରନ୍ କରିଥିଲା,
କିନ୍ତୁ ପ୍ରତିପକ୍ଷ ଇଣ୍ଡିଆ ଦଳ 277 ରନ୍ କରିନେଇଥିଲା ମାତ୍ର 4 ୱିକେଟ୍ ହରାଇ। ତେଣୁ ଇଣ୍ଡିଆ 6 ୱିକେଟ୍ ହାତରେ ରଖି ଏହି ମ୍ୟାଚ୍କୁ ଜିତି ନେଇଥିଲା। ପରବର୍ତ୍ତୀ ପ୍ରଶ୍ନ, 2015 ମସିହାରେ କେଉଁ ଦେଶ କ୍ରିକେଟ୍ ବିଶ୍ୱକପ୍ ବିଜେତା ହୋଇଥିଲା? ଉତ୍ତର ହେଲା ଅଷ୍ଟ୍ରେଲିଆ। ହଁ ଦର୍ଶକ ବନ୍ଧୁ, ସେହି ଅଷ୍ଟ୍ରେଲିଆ, କିନ୍ତୁ ଆୟୋଜକ ଦେଶ ଥିଲା ଏଥର ସେହି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 183 ରନ୍ କରିଥିବା ବେଳେ ପ୍ରତିପକ୍ଷ ଅଷ୍ଟ୍ରେଲିଆ ଦଳ 186 ରନ୍ କରିନେଇଥିଲା ମାତ୍ର 3 ୱିକେଟ୍ ହରାଇ। ତେଣୁ ଅଷ୍ଟ୍ରେଲିଆ 7 ୱିକେଟ୍ ହାତରେ ଥାଇ ଏହି ମ୍ୟାଚ୍କୁ ଜିତି ନେଇଥିଲା ଏକ ବିଶାଳ ବ୍ୟବଧାନରେ। ନମସ୍କାର ଦର୍ଶକ ବନ୍ଧୁ, ରହୁଛି ଆଜି ପାଇଁ ଏତିକି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ନୂଆ ନୂଆ GK ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ।